ପୁରୀର ଦକ୍ଷିଣ ପଟେ 27 କିଲୋମିଟର ଦୂରତାରେ ଏକ ମନ୍ଦିର ରହିଛି, ଯାହାକି ମା ବାଲିହରଚଣ୍ଡୀ ମନ୍ଦିର ରୂପେ ଜଣାଶୁଣା। ଏହା 203 ଜାତୀୟ ରାଜପଥରେ ପୁରୀର ବ୍ରହ୍ମଗିରି ଓ ସାତପଡ଼ାକୁ ସଂଯୋଗ କରୁଛି। ଓଡ଼ିଆ ଭାଷାରେ ବାଲି ଶବ୍ଦର ଅର୍ଥ ଏକ ପ୍ରକାର ମୃତ୍ତିକା ଓ ହରଚଣ୍ଡୀ ଶବ୍ଦର ଅର୍ଥ ଦୁର୍ଗାଙ୍କର ଉଗ୍ର ରୂପ ଅଟେ। ଆଜ୍ଞା, ଆପଣ ଯଦି ଚାହୁଁଛନ୍ତି ମାଆଙ୍କର ଏଠି କୌଣସି କିମ୍ବଦନ୍ତୀ ଜାଣିବା ପାଇଁ, ମାଆଙ୍କର ଇଏ ତ ବହୁ ଯୁଗ ଧରିକିରି ବର୍ତ୍ତମାନ ମାଆ ଏଠି ରହିଆସିଛନ୍ତି। ଏଠି ଯେତେବେଳେ ସଭା ଫାଷ୍ଟ ମା ରହିଲେ, ଆବିର୍ଭାବ କଲେ ଏ ଜାଗା ଉପରେ, ଇଏ ହେଉଛି ଘାଟ। ଆଜ୍ଞା, ଆପଣ ପ୍ରଥମ ଘାଟ ଦେଖିକିରି ଆସନ୍ତୁ, ସାତପଡ଼ା ଘାଟ, ତାପରେ ଏଠି ଆସିଲା ମାଣିପାଟଣା ଘାଟ, ତାପରେ ଆସିଲା ଏଠି ଆମର ନରସିଂହପାଟଣା ଘାଟ, ତା ସଭା ଲାଷ୍ଟରେ ହେଲା ମଙ୍ଗଳା ଘାଟ। ସେତେବେଳେ ଆପଣଙ୍କର ରୋଡ଼, ରାସ୍ତା, ଘାଟ କୌଣସି ଚାଲିବା ସୁବିଧା କିଛି ନଥିଲା, ଗାଡ଼ି ମଟର ଯିବା ପାଇଁ ଲାଇନ୍ର ବ୍ୟବସ୍ଥା କିଛି ନାହିଁ। ଯେତେବେଳେ ଚାଲିକିରି ଯାତାୟତ କରନ୍ତି ଲୋକମାନେ, ଯେତେବେଳେ ବେପାର ବିଜନେସ୍ କରିବା ପାଇଁ ବ୍ରହ୍ମପୁର ଠାରୁ ପୁରୀ ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଲୋକମାନେ ଚାଲିକିରି ଯାତାୟତ ହୁଅନ୍ତି। ଏଇ ଯେଉଁ ଘାଟ, ଏଇ ଘାଟମାନଙ୍କରେ ରହି ରାତି ବିଶ୍ରାମ କରି ତାଙ୍କର ସେବା ଶୌଚ ହୋଇ ଏମାନେ ସେମାନେ ଏଠାକୁ ଯାଆନ୍ତି। ଏମିତିଆ ଦିନ କିଛି ଦିନ ଯିବା ପରେ ଇଏ ବାଲିହରଚଣ୍ଡୀ ମନ୍ଦିର ପୀଠରେ ସବୁ ବେପାରୀ ଆସନ୍ତି, ବ୍ରହ୍ମପୁର ବେପାର କରିବା ପାଇଁ ମାଛ ବେପାରୀ ଆସନ୍ତି, ଶଙ୍ଖା ବେପାରୀ ଆସନ୍ତି, ବ୍ରହ୍ମପୁରୀ ପାଟ ନେଇ ଆସନ୍ତି। ଏ ସବୁ ଜିନିଷ ଦେଖିବା ପରେ ମାଆ ଏଠି ଜଣେ କୁମାରୀ ବେଶ ଭରି ଏ ଜାଗାରେ ଅପୂଜା ହେଇକିରି ସେ ରହିଛନ୍ତି। ରହିବା ସମୟରେ ଏଠି ଏ ଘାଟରେ ଯେତେବେଳେ ଶୌଚ ସ୍ନାନ ହେବା ପାଇଁ ଯାଆନ୍ତି ପାପଟିମାନେ, ତାଙ୍କର ସବୁ ପ୍ରତ୍ୟେକ ଜିନିଷ, କାହାର ମାଛ ନେଇଯିବ, କାହାର ଶଙ୍ଖା ନେଇଯିବ, କାହାର ପାଟ ନେଇଯିବ, ଏମିତି ହେବା ପରେ କିଛି ଦିନ ଗଲା ପରେ ସବୁ ଯେତେ ଲୋକ ପଚାରିବେ ସମସ୍ତଙ୍କୁ କହିବ, ଝିଅ ତୁମେ କାହିଁକି ବର୍ତ୍ତମାନ ଏ ଜିନିଷ ପିନ୍ଧୁଛ, ଆମର ପଇସା ଟଙ୍କା ଆମକୁ କିଏ ଦେବ, ନା ଆମର ବାପା ହେଉଛନ୍ତି ଗଜପତି ରାମଚନ୍ଦ୍ର ଦେବ, ଆପଣ ପୁରୀ ଯିବେ, ପୁରୀରୁ ଗଲା ପରେ ବର୍ତ୍ତମାନ ସେ ହେଉଛନ୍ତି ମୋର ବାପା, ସେ ଆପଣଙ୍କୁ ଟଙ୍କା ଦେବେ, ଆସିବେ ଆପଣ ନେଇ। ଏମିତି କହିବା ପରେ କେତେ ଲୋକ ଯାଆନ୍ତି, କେତେ ବେପାରୀ ଯାଆନ୍ତିନି। ସେତେବେଳେ ତ ଆଜ୍ଞା ରଜା ବୁଝାମଣା, ଅନ୍ଧ ବୁଝାମଣା, ରଜାଙ୍କ ପାଖରେ ଯେତେବେଳେ ଯାଇକିରି ବୁଢ଼ା କାପେଟି ଲାଷ୍ଟରେ ଯେତେବେଳେ ଆସିକି ପହଞ୍ଚିଲା ବ୍ରହ୍ମପୁରୀ ପାଟ ଧରି, ବ୍ରହ୍ମପୁରୀ ପାଟକୁ ଖୋଲିକିରି ମା ନିଜେ ଆବିର୍ଭାବ ହେଇକି ସେ ପାଟଟାକୁ ପିନ୍ଧିଲେ। ପିନ୍ଧିବା ପରେ ସେ ସେଠୁ ମା ପୋଖରୀରେ ଶୌଚ ସ୍ନାନ ହେଉଛନ୍ତି। ସେ ସେତିକିବେଳେ କହିଲା, ମା ତୁ କିଏ ପଇସା ପତ୍ର ନ ଦେଇ କାହିଁକି ମୋର ପାଟ ପିନ୍ଧିଲି, ତାର ମୁଁ ପଇସା ପତ୍ର ଦେଇପାରିବିନି, ମୋର ବାପା ହେଉଛି ରାମଚନ୍ଦ୍ର ଦେବ, ପୁରୀରେ ଗଜପତି, ଆପଣ ଯାଆନ୍ତୁ ସେଠୁ ପଇସା। ବୁଢ଼ା ସେଇଠୁ କିଛି ସମୟ ଗଲା ପରେ ସେଠୁ ଭାବନାରେ ପଡ଼ିଲା, ଭାବନାରେ ପଡ଼ିକିରି ବୁଢ଼ା ସେଠୁ ଗଲେ କାପେଟି ଜଣଙ୍କ ଯାଇକି ରଜାଙ୍କୁ ଜଣେଇବା ପରେ, ରଜାଙ୍କୁ ସେତେବେଳେ 5-7 ଜଣ ବେପାରୀ ଏମିତି କହିକି ଯିଏ ଯୁଆଡ଼େ ଯାଇଛନ୍ତି ପଇସା ନେଇକି ଯାଇଛନ୍ତି। ରଜା ସେତେବେଳେ କହିଲେ, କହିଲେ ହଉ, ଯଦି ମୋର ତ ଝିଅ ନାହାନ୍ତି, ଆମ ବଂଶରେ ତ କେହି ଝିଅ ନାହାନ୍ତି, ତୁମେ ଯଦି ସମସ୍ତେ ବାର ବାର କହୁଛ ମୋର ଗୋଟେ ଝିଅ କେଉଁଠି ଅଛି ବୋଲି, ତେବେ ଚାଲ ସେ ଜାଗାରେ ଦେଖେଇଦେଲେ ବର୍ତ୍ତମାନ ତୁମକୁ ପାଉଣାଟେ ନେବ। ଆଜ୍ଞା, ସେତେବେଳେ ବେପାରୀ ବହୁ ସାଂଘାତିକ କଷ୍ଟରେ ପଡ଼ିଲା, ପଡ଼ିବା ଭିତରେ ସେଠୁ ସମ୍ବଳା କଲା, ଗଲା ମା ତୁମେ କିଏ କେଉଁଠୁ ଭଲ ମନ୍ଦ ଜିନିଷ ମୋର ଗଲା ସଭା ଲାଷ୍ଟରେ, ମୁଁ ବର୍ତ୍ତମାନ ରଜା ବୁଝାମଣା ସଭାରେ କହିଲେଣି ଯେ ବର୍ତ୍ତମାନ ଯଦି ମୋ ଝିଅକୁ ପରିଚୟ ଦେବୁ ତ ପଇସା ପାଇବୁ, ନହେଲେ ତ ବେକ କଟା ହେବ। ବୁଢ଼ା ସମରଣା କରିକି, ମା କିଏ କେଉଁଠି ଦେବା ଦେବି ତ ତେଣେ କ'ଣ କିଏ ନେଲ, ମୋର ସଭା ଲାଷ୍ଟରେ ଗରିବ ଲୋକ, ମୋର ବେକ କଟା ହେବ। ଏଇ ଜାଗାରେ ସମରଣା କରି ଆସି ପହଞ୍ଚିବା ପରେ ଏଇ ଜାଗାରେ ଆବିର୍ଭାବ ହେବା ପରେ ଗୋଟେ ଅସୁସ୍ଥ ଗଛ ଅଛି, ଆଜ୍ଞା, ସେ ଅସୁସ୍ଥ ଗଛ ମଧ୍ୟ ମା ଯୌବନ ନାରୀ ହେଇକି ଦେଖା ହେଇକି ବର୍ତ୍ତମାନ ରଜାଙ୍କ ସାଙ୍ଗରେ ସାକ୍ଷାତ ହେଲେ। ରଜା ସେଇଠୁ ତାଙ୍କ ପାଉଣା ଦେଲେ, ରଜା ଚାଲିଗଲେ। ରଜା ଚାଲିଯିବା ସମୟରେ ଏମିତି କିଛି ଦିନ ଗଲା, ଯିବା ପରେ ମାଆଙ୍କର 12 ମାସରେ 13 ପର୍ବ ଯେମିତିଆ ସବୁ ଜଗନ୍ନାଥଙ୍କର ଅଛି ସମ୍ବନ୍ଧୀୟ, ସେ ସେମିତିଆ ପ୍ରତ୍ୟେକ ଜିନିଷ ସବୁ ଖଞ୍ଜା ହେଲା। 362 ଏକର ସମ୍ପତ୍ତି ବର୍ତ୍ତମାନ ରଜା କରିଦେଲେ ମାଆଙ୍କ ନାଁରେ। ମାଆଙ୍କ ନାଁରେ କରିଦେବା ପରେ ମାଆଙ୍କର ଦୈନିକ ଦିନର ସେବା ଶୌଚ ପୂଜା ସବୁ ଖଞ୍ଜିଦେଲେ। ସକାଳୁ ଦୈନିକ ଦିନ ପ୍ରଥମେ ସଭା ଫାଷ୍ଟରେ ସୂର୍ଯ୍ୟ ଉଦୟ ହେବେ, ମାଆଙ୍କର ଚରଣାର ବିନ୍ଦରେ ଯାଇକି ସୂର୍ଯ୍ୟ ପଡ଼ିବେ, ତାପରେ କିଛି ସମୟ ଗଲା ପରେ ଆସ୍ତେ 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 ଆଠ ଆସି ମୁଖାର ବିନ୍ଦ ପ୍ରବେଶ କରିବେ, ତାପରେ ଉପରକୁ ଉଠିଯିବେ। ଏମିତି କିଛି ଦିନ ହେବା ପରେ ଦୈନିକ ଦିନର ନୀତି ଖଞ୍ଜା କରିଦେଲେ। ସକାଳୁ ଚୁଆ ସିନ୍ଦୁର ଜାଇଫଳ କପୁର କେଶର ସବୁ ଅଗରୁ ପଡ଼ି ମାଆର ଗୋଟେ ଗାଧୁଆ ହେବ, ଗାଧୁଆ ସରିଲା ପରେ ଶୌଚ ସ୍ନାନ ସରିଲା ପରେ ଭଲ ସୁନ୍ଦର ପାଟ ମାଆ ପିନ୍ଧିବେ, ପିନ୍ଧି ସାରିଲା ପରେ ଗୋଟେ ବାଳ ଭୋଗ ସଜଳା ହେବ, ସେଉ କୋଳି କଦଳୀ କମଳା ଏସବୁ ନଡ଼ିଆ ଚୁଡ଼ା ଭଜା ହେଇକିରି ଗୋଟେ ବାଳ ଭୋଗ ହେବ। ଏହି ପର ଧୂପରେ ଦୈନିକ ଦିନର ମାଛ ବେସର ଡାଲି କ୍ଷୀରି ପୋଡ଼ାଭଳି ଏମିତିକା ସବୁ ଗୋଟେ ଭୋଗ ହେବ। 5ଟାରେ କାକେରା ଭୋଗ ହେବ, ଜଗନ୍ନାଥଙ୍କର ଦୈନିକ ଦିନ ନୀତିରୁ ବଡ଼ସିଂହାର ଧୂପ ହେବା ବେଳକୁ ଆସିବ ମହାପ୍ରସାଦ ଆସିବ। ଏଠି ଆସିସାରିଲା ପରେ ମାଆଙ୍କର ସନ୍ଧ୍ୟା କାକେରା ସରିବ, ରାତିରେ ଖେଚିଡ଼ି ଭୋଗ ପୋଡ଼ାଭଳି ସରିବ, ସବୁ ସରିଲା ପରେ ଦେହ ଶୌଚ ହୋଇ ଜଗନ୍ନାଥଙ୍କର ମାଳ ମହାପ୍ରସାଦ ସମର୍ପଣ ହେବେ, ମାଆ ପହୁଡ଼ ହେବେ।
ଏମିତି ସବୁ କିଛି ଦିନ ଗଲା, ଇଏ ସବୁ କାର୍ଯ୍ୟ ସବୁ ହେଲା ଆଜ୍ଞା। ହବା ପରେ ଏମିତି କିଛି ଦିନ ଯିବା ଭିତରେ ମନ୍ଦିର ଆଜ୍ଞା ନଥିଲା, ଅସୁସ୍ଥ ଗଛ ମୂଳରେ ତ ମା ରହୁଥିଲେ। କିଛି ବେପାରୀ ମାନେ ସେତେବେଳେ ଯାତାୟାତ କରନ୍ତି ସମୁଦ୍ର ଭିତରେ, ପଥର ଭଲ ମନ୍ଦ ସବୁ ନେଇକି ଜାହାଜରେ ଯିବା ଆସିବା ହୁଅନ୍ତି। ଯିବା ଆସିବା କରିବା ସମୟରେ କିଛି ଦିନ ଗଲା ପରେ ତାଙ୍କ ଜାହାଜଟା ଏଇଠି ଆସମାନଙ୍କୁ ଅଟୋମେଟିକ ଅଟକିଗଲା। ଅଟକି ଯିବା ପରେ ସେ ତାଙ୍କୁ ଗୋଟେ ରାତିରେ ଏଠି ଥାକିଲେ ସମୁଦ୍ର ଭିତରେ ରହିବା ଭିତରେ କହିଲେ କହିଲେ ନା ଏଇ ଜାଗାରେ ମୁଁ ସବୁବେଳେ ରହେ, ଯାଏ ଯିବା ଆସିବା କରେ, ମୋର ଅସୁବିଧା କିଛି ନଥିଲା। କ'ଣ ଗୋଟେ ଏମିତି ଆଶମିତ ହେଲା, ବର୍ତ୍ତମାନ ଚାଲିଲାନି ଗାଡ଼ି ଜାହାଜ ଚାଲିଲାନି, ସେଠି ରହି ମାଙ୍କୁ ସ୍ମରଣ କରିବା ଭିତରେ ସେସବୁ ତାକୁ ସ୍ୱପ୍ନ ଆଦେଶ ହେଲା। ସ୍ୱପ୍ନ ଆଦେଶ ହେବା ଭିତରେ ସେ ସେଠି କହିଲା ମୁଁ ଏମିତି ଅପୂଜା ହେଇକିରି ଅଛି, କିଛି ପଥର ଆଣିକି ଏ ଜାଗାରେ ଗଦେଇଦେ, ମୋ ପାଇଁ ମନ୍ଦିର ଗୋଟେ କରିଦିଏ, ବର୍ତ୍ତମାନ ମୁଁ ରହିବି। ସେଇଦିନ ଠାରୁ ଆଜ୍ଞା ଏଠି ଦୈନିକ ଦିନର ସେବା ଖଞ୍ଜା ପୂଜା ଏଠି ମନ୍ଦିର ଆଜ୍ଞା ହେଇଗଲା। ମନ୍ଦିର ହେଇଯିବା ପରେ ମାଆର ନୀତି କ୍ଲାନ୍ତି ଭଲ ମନ୍ଦ ଚାଲିଲା। ରଜ ବାର ମାସରେ ତେର ପର୍ବ, ଯେଉଁ ପ୍ରତ୍ୟେକ ବେଳରେ ଗୋଟେ ଝିଅ ଯେମିତିକା ବେଶ ହୁଏ ମା ହରଚନ୍ତୀ, ଜୟ ତୁ ମଙ୍ଗଳା ମାଗ ଜୟ ହରଚନ୍ତୀ ଆଜ୍ଞା। ଇଏ ହେଉଛନ୍ତି ଅଷ୍ଟକିଳା, ଅଷ୍ଟକିଳାରୁ ଇଏ ହେଉଛନ୍ତି ଯୋଡ଼ିଏ ଜୟ ତୁ ମଙ୍ଗଳା ମାଗ ଜୟ ହରଚନ୍ତୀ ହରଚନ୍ତୀ ଆଜ୍ଞା। ହରଚନ୍ତୀ ଏଠି ବାଲିପନ୍ଦରରେ ରହିଲେ, ଅଷ୍ଟକିଳାରୁ ଇଏ ହେଉଛନ୍ତି ଗୋଟେ କିଳା। ସମୁଦ୍ର ଭିତରେ ଜାହାଜ ଭିତରେ ଯେକୌଣସି ବାତ୍ୟା ବନ୍ୟା ପବନ ଭିତରେ ଯେତେ ଝଡ଼ି ତୋଫାନ ଆସିବ, ଆଣ୍ଡାମାନ ନିକୋବରରୁ ଯେକୌଣସି ଲୋକ ଭିଲାଇରୁ ଯେଉଁ ଲୋକ ଆସୁଛନ୍ତି ସେମାନେ କୌଣସି ଶକ୍ତି ସେମାନେ ଜାଣିପାରୁଛନ୍ତି। ସମୁଦ୍ର ଭିତରେ ଯେତେବେଳେ ଝଡ଼ି ବାତ୍ୟା ବନ୍ୟା ହେଉଛି ସେମାନେ ଡାକୁଛନ୍ତି ମା ଅଛନ୍ତି ଆମର କେଉଁଠି ଅଛୁ ଆମକୁ ତୁ ରକ୍ଷା କରେ। ସେହି ସମୟରେ କିଛି ସମୟ ଗଲା ପରେ ତାଙ୍କୁ ଗୋଟେ ନିଆଁ ହୁଳା ଦିଶୁଛି। ଦେଖିବା ପରେ କିଛି ସମୟ ଗଲା ପରେ ଆସ୍ତେ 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 କ୍ରମେ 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 ସେ ଝଡ଼ି ବାତ୍ୟା ବନ୍ୟାରୁ ସେ ରକ୍ଷା ପାଇକିରି ସେ ଆସୁଛନ୍ତି। ନେଉଟିକି ଆସିବା ପରେ ଆଜ୍ଞା ଦୁଇ ବର୍ଷ ତିନି ବର୍ଷ ପାଞ୍ଚ ବର୍ଷରେ ଏଠିକି ଆସିବେ ମାଆଙ୍କ ପାଖକୁ। ସେମାନଙ୍କୁ ଆମେ ପଚାରିବୁ ଆଜ୍ଞା କେତେ ପଇସା ଦେଇକି ଏତେ ଦୂରକୁ ଆସୁଛନ୍ତି, କେମିତି ମାଆର ଆବିର୍ଭାବ କ'ଣ ସବୁ ଜାଣିଲେ ନା। ଆମର ପରମ୍ପରାର ଅଛି ଆମେ ସମୁଦ୍ର ଭିତରେ ବର୍ତ୍ତମାନ ଯେତେ ନିଆଁ ପାଣି ପବନରେ ଚଳିବୁ, ମାଆଙ୍କର ଏହି ପ୍ରକାର ଆବିର୍ଭାବ ଦେଖିକି ମାଆଙ୍କ ପାଖରେ ଆମର ଭକ୍ତି ଅଛି, ଆମେ ଏବେ ଏଇ ଜାଗାକୁ ମାଆଙ୍କ ପାଖକୁ ଆସୁ। ଏ ଜାଗାରେ ଆଜ୍ଞା ରୋଡ଼, ରାସ୍ତା, ଘାଟ, ପୋଖରୀ, ଗାଡ଼ିଆ କୌଣସି ଜିନିଷ ସୁବିଧା ନଥିଲା। ଚାଲିକିରି ଲୋକମାନେ ଯାତାୟାତ କରୁଥିଲେ, ଚାଲିକି ଯେଉଁ ହାତ ଉପରେ ଯେ, ତେଣୁ ଆମର ଗୋଟେ ବହି ଛୋଟ ବହିଟେ ଆଜ୍ଞା ଲେଖିଦେଇକିରି ଯାଇଛନ୍ତି ଜଣେ, ହରସେରି ହର ଚଣ୍ଡିମା ଖୁଣ୍ଡି ବାକୁ ଦୁର୍ଗତି ମଣ୍ଡିଛୁ ବାଲୁକା ଶୈଳେ ସଭା ସରବ ଦୁତି ପାଣ୍ଡବ ପିଆଗ ଖାଣ୍ଡବ ବନେ କରୁଛୁ ଖେଳା ସାଗର ପଖାଳେ ଚରଣେ ଦେଇ ଲହରୀ ମାଳା ବାମେ ଚଣ୍ଡେଶ୍ୱର ଈଶ୍ୱର କାମ ଦରପ ଦଳା ପୃଷ୍ଠେ ଝାଉଁବଣ ଗହଣ ସତେ ଅସ୍ତ୍ରର କଳା ନିରସ ଶୁଖ ବାଲୁକାରେ ଫୁଟି ଲୋକଇ ହୁଲ ମହିମା ତୁଳିଲେ ମାଆର କେଉଁ ହେବ ତୁତୁଲ ଲତା କୁଞ୍ଜ ତଳେ ବସନ୍ତ ଦୂତ ହୋଇଛି ଭାତ ଯୁବ ଜଗତ ରୂପାତି ହିଂସ ଦୃତ ଜନ୍ତୁଙ୍କ ହାତ ଆଜ୍ଞା। ଏମିତିଆ ହେଇକି ସେ କହିଥିବ ଆଜ୍ଞା ଏ ଯେଉଁ ଚରଣ ଯେଉଁ ମାଆଙ୍କର ଯେଉଁ ରହୁଛନ୍ତି ସାଗର ନଦୀ ସମୁଦ୍ର ମାଆଙ୍କର ସେତେବେଳେ ଆସି ଚରଣକୁ ଧୌତ କରିକି ଯାଏ। ତେଣୁ ଆଜ୍ଞା ଏମିତିଆ ସବୁ ଜିନିଷ ନୀତିକ୍ରାନ୍ତି ଅଛି। ଏ ଯୁଗକୁ ନେଇକିରି ପରମ୍ପରା ନେଇକିରି ଏ ଜାଗାର ନୀତିକ୍ରାନ୍ତି ରଜ ଭିତରେ ଆମର ମା ଯେମିତି ଗୋଟେ ଝିଅ ଯୌବନ ବେଶ ଉପରେ ଯେମିତି ଆମର ଭୂମିଦଣ ଭୂମିଦାହ ଅଛି, ଠାକୁରାଣୀ ବୁଡ଼ ଗାଧୁଆ ଅଛି ଆଜ୍ଞା। ଆମର ଯେମିତି ଗୋଟିଏ ଝିଅ ଘରେ ରହିଲେ ଶୌଚ ଶୁଦ୍ଧ ଶୌଚ ହୁଏ, ସେମିତି ଆଜ୍ଞା ଚାରିଦିନ ପରମ୍ପରା ଏଠି ଧରି ମାର ଏଠି ହଜାର ହଜାର ଲୋକ ଦୋକାନ ବଜାର ରୋଷେଇବାସ ଖା ପିଅ ମେଳା ମଉଜ ମାଆଙ୍କ ପାଇଁ ସବୁ ସାମଗ୍ରୀ ପୂଜା ସାମଗ୍ରୀ ଜିନିଷ ଶାଢ଼ୀ ଶଙ୍ଖା ପାଟ ସବୁ ଆଣି ମାଆଙ୍କ ପାଖରେ ଛେଳି ବୋଦା ମେଷବୋଦା କୁକୁଡ଼ା ଭଳି ମାଛ ଭଳି ଏଇସବୁ ପ୍ରଭୃତି ଦେଇ ଭକ୍ତମାନେ ଏଇ ଜାଗାରେ ଚାରିଦିନ ରାତି ଦିନ ଚବିଶ ଘଣ୍ଟା ଯାପନ କରିକି ତାପରେ ସବୁ ପାଞ୍ଚ ଦିନ ଦିନ ଆଜ୍ଞା ସମସ୍ତେ ବିଦାୟ ଦେଇ ଯାଆନ୍ତି। ବେଳାଭୂମି ମନ୍ଦିରର ନିକଟରେ ଅବସ୍ଥିତ, ଏହା ମଧ୍ୟ ଅନ୍ୟ ଏକ ଆକର୍ଷଣ ଅଟେ। ଏ ମନ୍ଦିର ନିକଟରେ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ଅତି ମନୋରମ ଅଟେ। ପର୍ଯ୍ୟଟକମାନେ ସୂର୍ଯ୍ୟ କିରଣରେ ସ୍ନାନ କାର୍ଯ୍ୟ ଶାନ୍ତ ପରିବେଶରେ ବାଲି ହରଚଣ୍ଡୀଙ୍କ ନିକଟରେ ସମ୍ପାଦନ କରନ୍ତି। ଏଠାକାର ମନୋରମ ଦୃଶ୍ୟ ବଣଭୋଜି ପାଇଁ ଉପଯୁକ୍ତ ଅଟେ। ବାଲି ହରଚଣ୍ଡୀ ଏକ ପ୍ରସିଦ୍ଧ ସ୍ଥାନ ଏକ ପର୍ଯ୍ୟଟନ କ୍ଷେତ୍ର ହିସାବରେ। ମାଙ୍କର ଯେଉଁ ଏଠି ଅଛି ଆଜ୍ଞା ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚତ୍ର ଦିଶୁ ଥାଇ ମାତ୍ର ତୁଳସା ଦେବୀ ଆଜ୍ଞା। ସେ ଜାଗାଟା ହେଉଛି ଏଇ ଜାଗା, ଏ କଣରେ ରହି ଠିଆ ହେଇକି ଦେଖିଲେ ଏ ବୃନ୍ଦାବତୀ ପାଖରେ ଠିଆ ହେଇକି ଅନେଇଲେ ବର୍ତ୍ତମାନ ନୀଳ ଚକ୍ର ପରିଷ୍କାର ହେଇକି ଦିଶୁଥିଲା। କାଳକ୍ରମେ ଜଙ୍ଗଲ ବାଡ଼ି ଭଲ ମନ୍ଦ ହେଇଯାଉଛି, କୁହୁଡ଼ା ପଡ଼ୁଛି ଦିଶୁନି, ନହେଲେ ରାତି ବେଳା ଦେଖିଲେ ଲାଇଟ୍ ପୁରା ଫକ୍ସ ବାହିକି ସବୁ ମନ୍ଦିର ସବୁ ଦିଶୁଛି। ରଜ ପର୍ବାଣି ଆଜ୍ଞା, ରଜ ଯାତ୍ରାର ଯେଉଁ ପ୍ରଥମ ଦିନରେ ନାମ ସଂକୀର୍ତ୍ତନ ଏଠି ହୁଏ, ଦ୍ୱିତୀୟ ଦିନର ସଂକ୍ରାନ୍ତି ଦିନର ନାମ ସଂକୀର୍ତ୍ତନ ହୁଏ,
ଭୂଇଁଜଣର ଯାତ୍ରା ପାର୍ଟି ହୁଏ, ଯାତ୍ରା ପାର୍ଟି ସବୁ ଆସନ୍ତି। ତାପରେ କଳାକାରମାନେ ଆସି ଭଜନ ସମାରୋହ ହୁଅନ୍ତି, ସମାରୋହ କରନ୍ତି, ଘୋଡ଼ା ନାଚ ହୁଏ, ଭଜନ ସମାରୋହ ହୁଏ, ଏମିତିଆ ରାମଲୀଳା ହୁଏ। ସବୁ ଯେତେ ପ୍ରକାର କଳା ଯିଏ ଯେଉଁଠି ପାଖ ପଡ଼ୁଛି ଲୋକ ଜାଣିଥାନ୍ତି, ମାଙ୍କ ପାଖରେ ଆସି ଏମିତି ସାରା ରାତି 4 ଦିନ ପର୍ଯ୍ୟନ୍ତ କଟା କଟା କରି ବସିଥାନ୍ତି।